ଏଠି ଅଭିମନ୍ୟୁ ଭାଇ ସୁରଜ ଭାଇ କହୁଥିଲେ ଆଜି ଭଦ୍ରକ ପାଇଁ ଗୋଟେ ଭଲ ଦିନ। ଆଜି ନିଶ୍ଚିତ ଭାବରେ ଭଦ୍ରକରେ କେବଳ ବିଜେପି ଶକ୍ତିଶାଳୀ ହେବନି, ଓଡ଼ିଶାରେ ବିଜେପି ମଧ୍ୟ ଶକ୍ତିଶାଳୀ ହେବ। କାରଣ ଭଦ୍ରକ ଗୋଟେ ରାଜନୈତିକ କାର୍ଯ୍ୟକଳାପର ମୁଖ୍ୟ କ୍ଷେତ୍ର, ଯେଉଁ ଜାଗାରୁ ଆଜି ପୂର୍ବତନ କଂଗ୍ରେସର ବିଧାୟକ ଥିଲେ ନରେନ ଭାଇ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ଥିଲେ ରାଜୁ ଭାଇ, ଯେ ତଳସ୍ତରରୁ ସଂଗଠନ କରିବାକୁ ଆସିଛନ୍ତି ଖେରକୋଇରେ, ମୁଁ ସ୍ୱାଗତ କରିବି, ଧନ୍ୟବାଦ ଦେବି ଯେ ବିଜେଡ଼ିରେ ଶାସନ କ୍ଷମତାକୁ ସିଏ ପରିତ୍ୟାଗ କରି ଇସ୍ତଫା ଦେଇଦେଲେ, ନିଷ୍ପତ୍ତି ନେଲେ ଯେ ଦଳରେ ଗଣତନ୍ତ୍ର ନାହିଁ, ଦଳରେ ସ୍ୱାଧୀନତା ନାହିଁ, ଇଏ ଦଳରେ ରାଜନୀତି ବ୍ୟବସ୍ଥା ନାହିଁ, ଏ ଦଳରେ କେହି ବାପା ନାହିଁ, ମା ନାହିଁ, ଶୁଣିବା ପାଇଁ କେହି ଲୋକ ନାହିଁ। ବର୍ଷ ବର୍ଷ ଧରି ମୁଁ ଅପେକ୍ଷା କଲି, ତାପରେ ମୁଁ ଇସ୍ତଫା ଦେବାକୁ ବାଧ୍ୟ। ଏଭଳି ଜଣେ ସଂଗ୍ରାମୀ ପ୍ରେମାନନ୍ଦ ଭାଇଙ୍କୁ ସ୍ୱାଗତ ଆମେ ସମସ୍ତେ କରିବୁ। ଶାସନ କ୍ଷମତା ଯେଉଁମାନେ ଆଜି କ୍ଷମତା ଦେଇଛନ୍ତି, ଯେଉଁମାନେ 4.5 କୋଟି ଲୋକଙ୍କ ଓଡ଼ିଆ ଲୋକଙ୍କ ସ୍ୱାର୍ଥକୁ ନେଇକି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଲାଗିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଜନମାନସ ମାନସରେ ଗୋଟେ ବଡ଼ ପରିବର୍ତ୍ତନର ଲହର ଆରମ୍ଭ ହୋଇଛି। ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି ନିର୍ବାଚନରେ, ସାଧାରଣ ଲୋକ ନେତୃତ୍ୱ ନେବେ ନିର୍ବାଚନରେ, ସରକାରର ପରିବର୍ତ୍ତନ କରାଇବେ ଏବଂ ବିଜେପିର ସରକାର ଆଣିବେ, ଏ ନିଷ୍ପତ୍ତି ସାଧାରଣ ଲୋକ ନେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା, ଏ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ହେବ। ମୁଁ ଅଧିକ ଆଲୋଚନା ଆଜି କରିବି ନାହିଁ, ଏ ଗୋଟେ ଭ୍ରଷ୍ଟ ଏବଂ ଅନ୍ୟାୟ ଅନୀତି ଦୁର୍ନୀତି, ଗୋଟେ ବ୍ୟକ୍ତିଗତ ଓନରସିପ୍ର ଶାସନ, କେତେ ପଇସା ଅଜସ୍ର ଅଜସ୍ୱ ଯଦି ଏ ପଇସାକୁ ବିନିଯୋଗ କରାହେଇଥାନ୍ତା ରାଜ୍ୟରେ କେତେ ଉନ୍ନତି ହେଇଥାନ୍ତା। କେବଳ ପ୍ରଚାର ପ୍ରସାର ସର୍ବସ୍ୱ ସରକାର ହେଇଛି, ଘୋଷଣା ସର୍ବସ୍ୱ ସରକାର ହେଇଛି, 70 ଭାଗ ଜମିରେ ଜଳସେଚନ ନାହିଁ ଓଡ଼ିଶାରେ, ଓଡ଼ିଶାରେ 1.5 କୋଟି ଯୁବକ ନିଜର ଜୀବନ ଯୌବନ ଦେଇ ବାହାରେ ଯାଇ ଦାଦନ ଖଟୁଛନ୍ତି। ଏଠି ଆମ ରାଜ୍ୟରେ ଗରିବୀ ସଂଖ୍ୟା 3.25 କୋଟି ଲୋକଙ୍କୁ, ପାଖାପାଖି 26 ଲକ୍ଷ ଲୋକଙ୍କୁ 5 କିଲୋ ଚାଉଳ ଦେବାକୁ ଆଜି ପଡ଼ୁଛି 75 ବର୍ଷ ସ୍ୱାଧୀନତା ପରେ। ଅପାର ସମ୍ଭାବନା ରାଜ୍ୟ, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ମାନବ ସମ୍ବଳ ଅଛି। ଏ ରାଜ୍ୟ କେତେ ଆଗକୁ ଯାଇପାରିବ? ମୁଁ ଘୋଷଣା କଲି ଧାନ କୁଇଣ୍ଟାଲ 3100 ଟଙ୍କା କିଣିବୁ, ଚାଷୀର ରୋଜଗାର ବୃଦ୍ଧି ଗୁଣା ଆମେ କରିବୁ। 1183 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଚାଷୀଙ୍କର ରୋଜଗାର ବୃଦ୍ଧି ଗୁଣା କରାଯାଉ। ଆମ ସରକାର ଆସିଲେ, ବିଜେପିର ସରକାର ଗଠନ ହେଲେ, ଆମେ 3100 ଟଙ୍କା କୁଇଣ୍ଟାଲ ଧାନ କିଣି 5 କିଲୋ 10 କିଲୋ କଟନୀ ଛଟନୀ କରୁଛି। ଏ ସରକାର ପଇସା ତ ଦେଉନି, ଉଚିତ ପ୍ରାପ୍ୟ ଦେଉନି, ଓଡ଼ିଶା ବାହାରକୁ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି, ମଣ୍ଡି ଖୋଲୁନି, ଟୋକନ ଦେଲେ ଧାନ ନେଉନାହାନ୍ତି। ଆମେ 31 ଟଙ୍କା କୁଇଣ୍ଟାଲ ଧାନ ଦେଉ, ଆମେ ଚିଟ୍ଫଣ୍ଡ 40 ଲକ୍ଷ ଲୋକ ଚିଟ୍ଫଣ୍ଡରେ ପଇସା ଯେଉଁ ହରେଇଛନ୍ତି ତାଙ୍କୁ ଆମେ ତାଙ୍କ ପ୍ରାପ୍ୟ ସେଇଦିନ ଅର୍ଡିନାନ୍ସ ଆମ ସରକାର କରିବ ଗଭର୍ଣ୍ଣର ପାଖରେ, ଏବଂ 3 ମାସ ଭିତରେ 90 ଦିନ ଭିତରେ ସବୁ ଗରିବ ଭଉଣୀମାନଙ୍କୁ ଭାଇମାନଙ୍କୁ 40 ଲକ୍ଷ ପରିବାର 2 କୋଟି ଲୋକ ଯେଉଁ ହଂସନ୍ ହେଉଛନ୍ତି ଚିଟ୍ଫଣ୍ଡରେ ତାଙ୍କ ପଇସା ଦିଆଯିବ। ଖଣିଜ ସମ୍ପଦର ଭାଲ୍ୟୁ ଏଡିସନ୍ ହେବ, ଶିଳ୍ପ ପ୍ରତିଷ୍ଠା ହେବ, ଶହ ଶହ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ଅଛି। ଏଠି ଏଠି ପାଣିର ଅଭାବ ନାହିଁ, ସେକେଣ୍ଡ ହାଇଷ୍ଟ ୱାଟର୍ ରିସୋର୍ସେସ୍ ଅଛି। ଏଠି ଆମେ ଏଗ୍ରୋ କୃଷି ଭିତ୍ତିକ ଶିଳ୍ପ କରିବୁ, କୋଲ୍ଡ ଷ୍ଟୋରେଜ୍ କରିବୁ, ଜଳସେଚନ ଭାଗ କରିବୁ, ସବୁ ନଈ ନାଳକୁ ଯୋଡ଼ିଦେବୁ ସାରା ଓଡ଼ିଶା। 5 ବର୍ଷ ସମୟ ଲୋକ ଦେଖିବେ ସରକାର କ'ଣ, 75 ବର୍ଷ ଭିତରେ ସରକାର କ'ଣ ଚାଲିଥିଲା, 25 ବର୍ଷ ହେଲା ବିଜୁ ଜନତା ସରକାର, ଲୋକ ଦେଖିବେ ସରକାର କ'ଣ କରିପାରେ। ଏ ସରକାର ଅସ୍ତବ୍ୟସ୍ତ ହୋଇଗଲାଣି, ଏ ସରକାର ବୁଲି ବୁଲି ଟଙ୍କା ବାଣ୍ଟି ବାଣ୍ଟି 50 ଲକ୍ଷ ପଞ୍ଚାୟତକୁ ନିଅ, ଜଗନ୍ନାଥ ପରିକ୍ରମା 2 ଲକ୍ଷ ନିଅ, ପୁଣି ଟଙ୍କା ନିଅ, ମଦ ମାଂସ ପାଇଁ ପଇସା ନିଅ, ପୁଣି ବ୍ୟକ୍ତିଗତ ପଇସା ନିଅ, ପିଠା ଯୋଜନା କର, ସବୁ କରି କରି କିଛି ହେଉନି, ଦାନା ବାନ୍ଧୁନି ବିଜୁ ଜନତା ଦଳ। ଆଜି ନିରାଶ ହତାଶରେ ବିଜୁ ଜନତା ଦଳ ଅଛି। ଏ ସମୟରେ ଆମର କାର୍ଯ୍ୟକର୍ତ୍ତା ଯେଉଁ ସମୟରେ ଦଳରେ ଯୋଗ ଦେଉଛନ୍ତି, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଶା ରାଜନୀତିରେ। ସମସ୍ତେ ଆମେ ମିଶିବା, କାମ କରିବା, ସହଯୋଗ କରିବା,
ମୁଁ ସମସ୍ତଙ୍କୁ ଆଉ ଥରେ ପୁନର୍ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ବିଶ୍ୱର ଏକ ନମ୍ବର ରାଜନୀତି ଦଳ ଭାରତୀୟ ଜନତା ପାର୍ଟି, ତା ଦେହରେ ଆପଣମାନେ ସାମିଲ ହୋଇଛନ୍ତି। ଆଜି ସାରା ପୃଥିବୀରେ ଚର୍ଚ୍ଚିତ ଦଳ, ଯେଉଁ ଦଳ ଆଜି 19ଟା ରାଜ୍ୟରେ ସରକାରରେ ଅଛି, କେନ୍ଦ୍ରରେ ସରକାରରେ ଅଛି, ସବୁଠୁ ଅଧିକ ସାଂସଦ ବିଧାୟକ, ଅନୁସୂଚିତ ଜାତି ଜନଜାତି ମହିଳା ପଛୁଆ ବର୍ଗର ସବୁଠୁ ଅଧିକ ଆଜି ଆମ ସାଙ୍ଗରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅଧିକାଂଶ ପଛୁଆ ବର୍ଗର ଅଛନ୍ତି। ଏଭଳି ଏକ ସମସ୍ତଙ୍କୁ ସାଙ୍ଗରେ ନେଉଥିବା ଗୋଟେ ସରକାରକୁ ଆମେ ସମସ୍ତେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ସହଯୋଗ କରିବା। ତୃତୀୟ ଥର କେନ୍ଦ୍ରରେ ସରକାର ହେବ, ନରେନ୍ଦ୍ର ଭାଇ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। 2047 ବିକଶିତ ଭାରତ ଗଠନ ସଂକଳ୍ପ ନେଇ କାର୍ଯ୍ୟ ସମସ୍ତେ ମିଶି କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଗରିବ ଲୋକଙ୍କର ଗୋଟିଏ ଗୋଟିଏ ପଇସା ଏଠି ଠିକ୍ ଜାଗାରେ ଖର୍ଚ୍ଚ ହେବ, ଇଏ ସଂକଳ୍ପ ନେଇକି ଆମେ ସମସ୍ତେ ଆଜି ଏଠୁ ଯିବା। ମୁଁ କେବଳ ଗୋଟିଏ କଥା କହିବି, ଯେଉଁମାନେ ନୂଆ ଆସିଛନ୍ତି, ଯେଉଁ ଭାଇମାନେ ଜଣେ ବିଜେପିର ସଦସ୍ୟ ହେଇନାହାନ୍ତି, ସେମାନେ ମୋବାଇଲ ନିଜ ପକେଟରୁ କାଢ଼ିବେ, ମୋବାଇଲ କାଢ଼ିବେ, ମୋ ନମ୍ବର କହିବି, ଡାଏଲ କରିବେ, ରିଙ୍ଗ କରିବେ, ଛାଡ଼ିଦେବେ, କାଟିବେ ନାହିଁ, ଏବଂ ତାପରେ ତାଙ୍କ ମେମ୍ବରସିପ ଅଲମୋଷ୍ଟ ମେମ୍ବରସିପ କଂଗ୍ରାଚୁଲେସନ ଆସିଯିବ। ଯେଉଁମାନଙ୍କର ଏନଗେଜ୍ ଆସିବ, ବିଜି ଆସିବ, ସେମାନେ ଆଉ ଥରେ ଡାଏଲ କରନ୍ତୁ ନମ୍ବର, ସମସ୍ତେ ମୋବାଇଲ କାଢ଼ିଲେ ହାତ ଡାକନ୍ତୁ, ମୋବାଇଲ କିଏ କିଏ କାଢ଼ିଲେ ପକେଟରୁ କାଢ଼ିଛନ୍ତି, ଲେଖନ୍ତୁ 8980808080 99 80 80 80 80 ଚାରିଟା 80 ଗଣି ଦିଅନ୍ତୁ, 99 80 80 80 80 8980808080 ଡାଏଲ କରନ୍ତୁ। 10ଟା ନମ୍ବର ହେଲା କି ନାହିଁ ଦେଖନ୍ତୁ, 89 ପରେ 4ଟା 80 ହେଲା କି ନାହିଁ ଦେଖନ୍ତୁ, ଡାଏଲ କରନ୍ତୁ, ରିଙ୍ଗ ହେଲା କି ଦେଖନ୍ତୁ, ନହେଲେ ଆଉ ଥରେ ରିଡାଏଲ କରିବୁ। କାହାର କଂଗ୍ରାଚୁଲେସନ ଆସିଲା ହାତ ଡାକନ୍ତୁ, କାହାର କଂଗ୍ରାଚୁଲେସନ ଆସିଲା, ବିଜେପିର ମେମ୍ବର କିଏ କିଏ ହେଲେ, ଗୋଟେ ଦୁଇ ମିନିଟ୍, ଗୋଟେ ମିନିଟ୍ରେ ଆସିଯିବ, ସବୁ 30 ସେକେଣ୍ଡ ଗୋଟେ ଆସିଗଲା, ଆସିଗଲା ସମସ୍ତଙ୍କର, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। କେତେ ଜଣଙ୍କର ହେଲା ହାତ ଡାକନ୍ତୁ, କାର କାର ଆସିଲା ମୋବାଇଲରେ, ଠିକ୍ ସେଟାକୁ ଷ୍ଟୋର କରିଦିଅନ୍ତୁ, ପୁଣି ଆପଣଙ୍କୁ ଫ୍ୟୁଚର ଆକ୍ଟିଭ ମେମ୍ବର ହେବା ପାଇଁ ସୁବିଧା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।